ଲାବୋରେଟୋରୀ ଟେକ୍ନିସିଆନଟିଏ, ଯିଏ ବିଭିନ୍ନ ରୋଗର ପରୀକ୍ଷଣ କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଚଞ୍ଚକତା କରିଛନ୍ତି, ତାହା ତ ଓଡ଼ିଶାବାସୀ ବିଚାର କରିବେ। ନମସ୍କାର। ଗତ ବର୍ଷ 2023 ମସିହା ସେପ୍ଟେମ୍ବର 15 ତାରିଖରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ 921 ଗୋଟି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀକୁ ଆବେଦନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଗତକାଲି OSSSC ତରଫରୁ ତାକୁ କ୍ୟାନସେଲ୍ କରାଯାଇଛି ତଥା ସମସ୍ତ ପଦବୀକୁ ରଦ୍ଦ କରାଯାଇଛି। ତ ନିଶ୍ଚିତ ଭାବେ କୋଉଠି ଆଶାରେ ଥିବା ହଜାର ହଜାର ଆଶାୟୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଯଦି ଆମେ ଦେଖିବା, ଇଏ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସହିତ OSSSCର ଇଏ ଯେଉଁ ଚଞ୍ଚକତା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କ ପ୍ରତି କୁଠାରଘାତ ଅଛି ତଥା ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କୁ ଚଞ୍ଚକତାର ସହ ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଘେରକୁ ଠେଲି ଦିଆଯାଉଛି। ତ ଯଦି ଆମେ ଦେଖିବା, ରାଜ୍ୟରେ ପ୍ରତ୍ୟେକ ବର୍ଷ ପାଖାପାଖି 53ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଅନୁଷ୍ଠାନ ଭାବେ 53ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ 2260 ଜଣ ଲାବୋରେଟୋରୀ ଟେକ୍ନିସିଆନ ଉତ୍ତୀର୍ଣ୍ଣ ହେଉଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେବାରେ ଫେଲ୍ ମାରିଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ନିଯୁକ୍ତି ନାଁରେ ଓ ଶିକ୍ଷିତ ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କୁ, ଯେଉଁମାନେ ରାଜ୍ୟରେ ଏକ ପ୍ରମୁଖ ଭୂମିକା ଲିଭାଉଛନ୍ତି ତଥା ବିଭିନ୍ନ ରୋଗର ପରୀକ୍ଷଣ କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଚଞ୍ଚକତା କରିଛନ୍ତି, ଏହା ଏକ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଆମେ ଜାଣିଛେ, ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗତ କିଛି ଦିନ ତଳେ ଏକ ନୋଟିସ୍ ପ୍ରକାଶ ପାଇଥିଲା କି ଆଗାମୀ 6 ମାସ ପର୍ଯ୍ୟନ୍ତ କିମ୍ବା ଯେତେ ପର୍ଯ୍ୟନ୍ତ ପଦବୀ ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ପାରାମେଡ଼ିକ୍ସ ମାନଙ୍କୁ ମଧ୍ୟ ଆଉଟସୋର୍ସିଂ ଜରିଆରେ ନିୟୋଜିତ କରାଇବେ। ଇଏ ଏକ ଦୁର୍ଭାଗ୍ୟର କଥା। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ପାରାମେଡ଼ିକ୍ସ କର୍ମଚାରୀ ତଥା ନର୍ସିଂ ଅଫିସର କୁହନ୍ତୁ, ରେଡ଼ିଓଗ୍ରାଫର କୁହନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ କୁହନ୍ତୁ, ଏମିତି ଯେଉଁ ପାରାମେଡ଼ିକ୍ସ ମାନେ ରହିଛନ୍ତି, ତାଙ୍କୁ ଆଉଟସୋର୍ସିଂ ଜରିଆରେ ନିୟୋଜିତ କରିବା ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ, ତାହା ତ ଓଡ଼ିଶାବାସୀ ବିଚାର କରିବେ। କିନ୍ତୁ ଯଦି ଆମେ ଦେଖିବା, ଜଣେ ଶିକ୍ଷିତ ଲାବୋରେଟୋରୀ ଟେକ୍ନିସିଆନଟିଏ, ଯିଏ ବିଭିନ୍ନ ରୋଗର ପରୀକ୍ଷଣ କରିଥାଏ ତଥା କେମିତି ରୋଗୀଟିଏ ତାର ରିପୋର୍ଟ ପାଇପାରିବ ଏବଂ ତାକୁ ଭଲ ଭାବରେ ଡାଇଗ୍ନୋସିସ୍ କରି ସୁସ୍ଥ ହେବ, ସେ ନେଇ ତାର ଯେଉଁ ଆଶା ଥାଏ, ଇଏ କୋଉଠି ନା କୋଉଠି ଗୋଟେ ଶିକ୍ଷିତ ଲାବୋରେଟୋରୀ ଟେକ୍ନିସିଆନକୁ ଆଉଟସୋର୍ସିଂ ଜରିଆରେ ରଖିବା, ଇଏ ତାର ଆର୍ଥିକ ଏବଂ ମାନସିକ ଭାବେ ତାକୁ ଦୁର୍ବଳ କରିବା ନୁହେଁ ତ ଆଉ କ'ଣ? ତେଣୁ ମୁଁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ କହିବା ପାଇଁ ଚାହୁଁଛି, ଯଥାଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରିବା ପାଇଁ ପୁନର୍ବିଚାର କରି ପୁଣି ଥରେ ସମସ୍ତ ପୋଷ୍ଟକୁ ଆବେଦନ ପାଇଁ ନୋଟିଫିକେସନ ଜାରି କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ଏକ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଂକଳ୍ପବଦ୍ଧ ହୁଅନ୍ତୁ। ରହିଲି, ନମସ୍କାର।